ଆଜିର ପ୍ରସଙ୍ଗରେ ଶୁଣନ୍ତୁ ବିଶ୍ୱ ଟେଲିଭିଜନ ଦିବସର ଅନୁଚିନ୍ତା। ଆଲେଖ୍ୟ ଦିବାକର ସାହୁ, ଉପସ୍ଥାପନା ଆଦିତ୍ୟ ନାରାୟଣ ଦାସ। ମନୋରଞ୍ଜନ ଆମ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ, ଆଉ ଏହାର ଏକ ବଳିଷ୍ଠ ମାଧ୍ୟମ ହେଉଛି ଟେଲିଭିଜନ, ଯାହାକୁ ଆମେ ସଂକ୍ଷିପ୍ତରେ ଟିଭି କହିଥାଉ। ରେଡିଓର ଉଦ୍ଭାବନ ପରେ ମଣିଷ ସ୍ୱର ମାଧ୍ୟମରେ ସୂଚନା ପାଇପାରିଲା, କିନ୍ତୁ ସୂଚନା କିଏ ଦେଉଛି ତାହା ଦେଖିପାରୁନଥିଲା। ଏହି ସମସ୍ୟାର ସମାଧାନ ସ୍ୱରୂପ ଟିଭିର ଉଦ୍ଭାବନ ହେଲା। ପ୍ରଥମେ ଏହା କଳାଧଳା ବା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଷ୍ଟେଟ୍ରେ ଆସୁଥିଲା, କିନ୍ତୁ ସ୍କଟଲ୍ୟାଣ୍ଡର ଉଦ୍ଭାବକ ଜନ୍ ଲୋଗି ବେଡ୍ ପ୍ରଥମେ ରଙ୍ଗୀନ ଟିଭିର ଉଦ୍ଭାବନ କରି ବିଶ୍ୱର ମନୋରଞ୍ଜନ ଜଗତର ପରିଭାଷାକୁ ବଦଳାଇ ଦେଇଥିଲେ। ପ୍ରଥମେ ଟେଲିଭିଜନ କେବଳ ମନୋରଞ୍ଜନର ଗୋଟିଏ ମାଧ୍ୟମ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଲୋକଙ୍କଠାରେ ସୂଚନା ପହଞ୍ଚାଇବା ସହ ନିଯୁକ୍ତି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କଲା। ଜଗତୀକରଣରେ ଟେଲିଭିଜନ ଏକ ବଡ଼ ଭୂମିକା ଗ୍ରହଣ କରିବା ସହ ଜନ ଆଦୃତର ଶୀର୍ଷରେ ପହଞ୍ଚି ପାରିଛି। ଟେଲିଭିଜନ ଏକ ଜନମାଧ୍ୟମ ଯାହା ମନୋରଞ୍ଜନ, ଶିକ୍ଷା, ସମାଚାର, ରାଜନୀତି, ଗପସପ ଆଦି ପ୍ରଦାନ କରିଥାଏ। ଏହା 2 ବା 3 ଆୟତନ ଏବଂ ଧ୍ୱନିରେ ଚାଲୁଥିବା ଛବିକୁ ପ୍ରସାରଣ କରିବାର ଏକ ମାଧ୍ୟମ। ଶିକ୍ଷା ଏବଂ ମନୋରଞ୍ଜନ ଉଭୟର ଏକ ପ୍ରମୁଖ ସ୍ରୋତ ବୋଲି ମଧ୍ୟ ଏଥିରେ କୌଣସି ସନ୍ଦେହ ନାହିଁ। ଟେଲିଭିଜନ ସମାଜରେ ସୂଚନା ପହଞ୍ଚାଇ ଏକ ମହତ୍ୱପୂର୍ଣ୍ଣ ଭୂମିକା ତୁଲାଇ ପାରିଛି। ତେବେ ଟେଲିଭିଜନର ଜନାଦୃତିକୁ ଦୃଷ୍ଟିରେ ରଖି 1996 ମସିହା 21 ଏବଂ 22 ନଭେମ୍ବରରେ ସଂଯୁକ୍ତ ରାଷ୍ଟ୍ର ପ୍ରଥମେ ଟେଲିଭିଜନ ମଞ୍ଚ ଆୟୋଜିତ କରିଥିଲା। ଏହା ସୂଚନା ପ୍ରଦାନ କରିବାରେ ଟିଭିର ମହତ୍ୱ ଉପରେ ଚର୍ଚ୍ଚା କରିବା ପାଇଁ ଏକ ମଞ୍ଚ ଏବଂ ଅନୁମତ ମାଧ୍ୟମ ପ୍ରଦାନ କରିଥିଲା। ଏହି କାରଣରୁ ସଂଯୁକ୍ତ ରାଷ୍ଟ୍ର ମହାସଭାରେ 17 ଡିସେମ୍ବର 1996 ମସିହାରେ ଏକ ସଂକଳ୍ପ ମାଧ୍ୟମରେ 21 ନଭେମ୍ବରକୁ ବିଶ୍ୱ ଟେଲିଭିଜନ ଦିବସ ରୂପେ ପାଳନ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଟେଲିଭିଜନର ପ୍ରଭାବକୁ ପରେ ଏହି ନିର୍ଣ୍ଣୟ ନିଆଯାଇଥିଲା। ଟେଲିଭିଜନ ସୂଚନା ପହଞ୍ଚାଇବାର ଏକ ପ୍ରମୁଖ ମାଧ୍ୟମ ହୋଇଥିବାରୁ ଏହା ଜନତାଙ୍କର ରାୟକୁ ସୂଚିତ କରିବା ସହ ପ୍ରଭାବିତ କରିବା ନେଇ ସ୍ୱୀକାର କରାଯାଇଥାଏ। ଆମେ ବିଶ୍ୱ ରାଜନୀତିରେ ମଧ୍ୟ ଏହାର ପ୍ରଭାବକୁ ଅସ୍ୱୀକାର କରିପାରିବା ନାହିଁ, ଅର୍ଥାତ୍ ଏହା ବିଶ୍ୱ ରାଜନୀତିକୁ ମଧ୍ୟ ପ୍ରଭାବିତ କରିଥାଏ। ବିଶ୍ୱରେ ଯେଉଁ ସମସ୍ୟା ଲୋକମାନଙ୍କୁ ବେଶୀ ପ୍ରଭାବିତ କରୁଛି, ତାହାକୁ ଟେଲିଭିଜନ ଦ୍ୱାରା କିପରି ଦୂର କରାଯାଇପାରିବ, ତାହା ଏହି ଦିବସର ଏକ ଲକ୍ଷ୍ୟ ଭାବେ ଗ୍ରହଣ କରାଯାଇଛି। ସମାଜ ଉପରେ ପ୍ରଭାବ ପକାଉଥିବା ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଉପରେ ନିରପେକ୍ଷ ମତ ବା ଖବର ପରିବେଷଣ କରି ସେଥିରେ ସୁଧାର ଆଣିବାରେ ଟେଲିଭିଜନ ମିଡ଼ିଆକୁ ସରକାର, ଅନୁଷ୍ଠାନ ତଥା ବ୍ୟକ୍ତିମାନେ ସମର୍ଥନ ଜଣାଇ ଏହି ଦିବସ ପାଳନ କରାଯାଉଛି। କରୋନା ମହାମାରୀ ସମୟରେ ଟେଲିଭିଜନର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଘର ଭିତରେ ସମସ୍ତଙ୍କୁ ଆବଦ୍ଧ କରି ରଖିବାରେ ଏହା ଖୁବ୍ ସହାୟ ହୋଇଛି। ପୂର୍ବରୁ 1936 ମସିହାରେ ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ BBC ପ୍ରଥମ କରି ବିଶ୍ୱରେ ଟେଲିଭିଜନ ପ୍ରସାରଣ କରିଥିଲା। ଟେଲିଭିଜନ ବିଷୟରେ ଅନେକ ତଥ୍ୟ ଥିଲେ ବି ଭାରତରେ ପ୍ରଥମେ 1950 ମସିହାରେ ଟିଭି ଦେଖିବାକୁ ମିଳିଥିଲା ବୋଲି ଏକ ପ୍ରମୁଖ ଗଣମାଧ୍ୟମ ସଂସ୍ଥାର ରିପୋର୍ଟରେ ପ୍ରକାଶିତ ହୋଇଥିଲା। ଏହାପରେ 1959 ମସିହା ସେପ୍ଟେମ୍ବର 15 ତାରିଖରେ ଦିଲ୍ଲୀର ଏକ ଛୋଟିଆ ଟ୍ରାନ୍ସମିଟର ଓ ଗୋଟେ ଉଠା ଷ୍ଟୁଡିଓରୁ ଟେଲିଭିଜନ ପ୍ରସାରଣ ଆରମ୍ଭ କରିଥିଲା। ୟୁନେସ୍କୋ ସହାୟତାରେ ଏହା ପ୍ରଥମେ ପ୍ରସାରଣ ଆରମ୍ଭ କରିଥିଲା। ସେହି ସମୟରେ ଟିଭି ସାଙ୍ଗେ ସେଠାରୁ ହିଁ ଜନ୍ମ ନେଇଥିଲା ଦୂରଦର୍ଶନ। ସେତେବେଳେ ସପ୍ତାହରେ 2 ଦିନ ଘଣ୍ଟାଏ ପାଇଁ ଟେଲିଭିଜନ ପ୍ରସାରଣ କରାଯାଉଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟ, ଟ୍ରାଫିକ୍, ରାସ୍ତା ଆଦି ବିଷୟରେ ସଚେତନତା ଏହାରି ମାଧ୍ୟମରେ କରାଯାଉଥିଲା। ଏହାପରେ 1961 ମସିହାରେ ଏହି ପ୍ରସାରଣ ଏକ ସ୍କୁଲ ଏଜୁକେସନାଲ ଟେଲିଭିଜନ STV ପ୍ରକଳ୍ପ ରୂପେ କାର୍ଯ୍ୟକାରୀ ହୋଇଥିଲା। 1965 ମସିହା ପରେ ଦୂରଦର୍ଶନ ଧାରାବାହିକ ଭାବରେ ଚାଲିବା ଆରମ୍ଭ କରିଥିଲା। ଏହି ସମୟରେ ଦୂରଦର୍ଶନରେ ମାତ୍ର 5 ମିନିଟର ବୁଲେଟିନ୍ ଆରମ୍ଭ ହୋଇଥିଲା। ଏହାପରେ 1967 ମସିହା ଜାନୁଆରୀ 26 ତାରିଖରେ ଦୂରଦର୍ଶନରେ ପ୍ରଥମେ କୃଷି ଦର୍ଶନ ନାମକ ଏକ କାର୍ଯ୍ୟକ୍ରମ ପ୍ରସାରଣ କରାଯାଇଥିଲା। 1980 ମସିହାରେ ଧୀରେ ଧୀରେ ଭାରତରେ ଟେଲିଭିଜନ ସଂଖ୍ୟା ବଢ଼ିବାରେ ଲାଗିଲା। ପ୍ରଥମେ କଳାଧଳା, ପରେ ଆସିଲା ରଙ୍ଗୀନ ଟେଲିଭିଜନ, ଆଉ ସେତେବେଳେ ଟିଭି ଦେଖିବାର ମଜା ମଧ୍ୟ କିଛି ନିଆରା ଥିଲା। ବର୍ତ୍ତମାନ ଯୁଗରେ ଟେଲିଭିଜନ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛି, କିନ୍ତୁ ଇଣ୍ଟରନେଟ୍ର ଅଭିବୃଦ୍ଧି ଏହାର ଲୋକପ୍ରିୟତାକୁ କିଛି ମାତ୍ରାରେ କମ୍ କରିଛି। ବ୍ୟସ୍ତବହୁଳ ଜୀବନ ଭିତରେ ଲୋକେ ଟିଭି ସାମ୍ନାରେ ବସିବାକୁ ସମୟ ପାଉନାହାନ୍ତି। ଏପରି ସ୍ଥିତିରେ ଟିଭି ଯୁଗ ଖୁବ୍ ଶୀଘ୍ର ଶେଷ ହୋଇଯିବ ବୋଲି ଗବେଷକମାନେ ମତ ଦିଅନ୍ତି।